ଜଳ ହିଁ ଜୀବନ, ବଞ୍ଚିବାକୁ ହେଲେ ଜଳ ବିନା ଅସମ୍ଭବ। କିନ୍ତୁ ଦୀର୍ଘ ଦିନ ହେଲା ପାନୀୟ ଜଳଠାରୁ ବଞ୍ଚିତ ଅଛନ୍ତି ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକେ। ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଥାଇ ମଧ୍ୟ ବ୍ୟବହାରିକ ଜଳଠାରୁ ଲୋକେ ବହୁତ ଦୂରରେ। ଅଭିଯୋଗ ଅନୁସାରେ ଖୋର୍ଦ୍ଧା ଜିଲ୍ଲା ସ୍ୱର୍ଣ୍ଣ ଗ୍ରାମ ପଞ୍ଚାୟତ ହଂସରାଡ଼ି ଗ୍ରାମର ଲୋକେ ପ୍ରାୟ 15 ବର୍ଷ ହେଲା ମୁନ୍ଦେ ପାଣି ପାଇଁ ହାହାକାର। ସେମିତି ଖାଲି କରିଦେଇଛନ୍ତି, ଟୋଟାଲ ପାଣି ଆସୁନି। ଆପଣ ଯାଇକି ସିଏ ବି ନିଜେ ବି ଚେକ୍ କରିକି ଦେଖନ୍ତୁ ପାଣି ଆସୁଛି କି ନାହିଁ। ମିଥ୍ୟା ଯୋଜନା ନୁହଁ କ'ଣ, ସେ ଲଗେଇ ଦେଉଛନ୍ତି, ଯାହାକୁ କାମ ଦେଉଛନ୍ତି ସେ ଲଗେଇ ଦେଉଛନ୍ତି, ଦେଖିଲା ଆସି ପାଣି ଆସୁନି। ଆମେ ହଇରାଣ ହେଉଛୁ ନା, ସେ କ'ଣ ଜାଣୁଛନ୍ତି ହଇରାଣଟା କ'ଣ? ପାଣି ଠିକ ନାହିଁ ଆମ ପାଇଁକା, ଆମେ ଖାଇବୁ କରୁ, ଆମେ ପୁରା ଅସୁବିଧାରେ ଚଳିଲୁ। ଆମକୁ ସୁବିଧା ପାଇଁ ଆମର କିଛି ନାହିଁ, ଆମେ କେମିତି ରାଜ୍ୟରେ ରହିବୁ? ସ୍ୱାଦ କହୁଛୁ ଆମ ମୁହଁରେ ମାସ୍କ ପିନ୍ଧି ପାରିବୁନୁ, କେମିତି ଆମେ ଚଳିବୁ? ଆମକୁ ରାଜ୍ୟ ଚଳ, ଆମେ ସମସ୍ତଙ୍କୁ ବୁଝାଉଛୁ, ଆମ ପାଇଁ କେହି ଆମ କଥା କେହି ବୁଝୁନାହାନ୍ତି। ପାଣି ପାଇଁ ମହିଳାମାନେ ଗାଁ ଠାରୁ ଅନୈତିକ ଦୂରକୁ ଯାଇ ଏକ କୂଅର ସାହାଯ୍ୟ ନେଉଛନ୍ତି। ପାଖାପାଖି ମାତ୍ର ଗୋଟିଏ କୂଅ ଥିବାରୁ ଖରାଦିନେ ପାଣି ଶୁଖି ଯାଇଥାଏ। ତେଣୁକରି ମୁନ୍ଦେ ପାଣି ପାଇଁ ମହିଳାଙ୍କ ମଧ୍ୟରେ ପାଟି ତୁଣ୍ଡ ଠାରୁ ଆରମ୍ଭ କରି କଥା ଯାଇ ଥାନା ପର୍ଯ୍ୟନ୍ତ ଏହି ଅଭିଯୋଗ ନେଇ ଅଞ୍ଚଳର ମହିଳାମାନେ ପ୍ରଶାସନ ଠାରୁ ଆରମ୍ଭ କରି ନେତାଙ୍କ ପାଖରେ ଫେରା ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରତିକ୍ରିୟାରେ ଏହା ମଧ୍ୟ ରଖିଛନ୍ତି, ନେତା କେବଳ ଭୋଟ ସମୟରେ ଆସିଥାନ୍ତି, ତାପରେ ଦେଖା ମିଳେନି। ତେଣୁକରି ଆଗାମୀ ଦିନମାନଙ୍କରେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଗ୍ରାମରେ ନିଷ୍ପତ୍ତି ନେଇଛନ୍ତି। କୋଟି କୋଟି ଟଙ୍କା ବ୍ୟୟ ବରାଦରେ ଗ୍ରାମୀଣ ପାନୀୟ ପ୍ରକଳ୍ପ କରାଯାଇଥିଲେ ମଧ୍ୟ ଲୋକେ ମୌଳିକ ସମସ୍ୟା ଠାରୁ ଦୂରରେ। ୱାର୍ଡ ମେମ୍ବର କହୁଛୁ, ସରପଞ୍ଚ କହୁଛୁ, କେହି ବି ଶୁଣୁନାହାନ୍ତି। ନ ଶୁଣିଲେ ଆମେ କ'ଣ କରିପାରିବୁ? ଆମର ତ କିଛି ପାଣିର ଅସୁବିଧା, ତ ଆମେ ପାଣି ତ ନେବୁ ନା, ଆମେ ଆଉ ସବୁବେଳେ ଯାଇକି ଗୁହାରି କରିପାରିବୁ କି? ମନେ ହୁଏ ଲୋକଙ୍କ ଟଙ୍କାରେ ତିଆରି ହୋଇଥିବା ପ୍ରକଳ୍ପ ଲୋକଙ୍କ କାମରେ ଆସୁନଥିବା ହେତୁ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଗ୍ରାମଟି ଜାତୀୟ ରାଜପଥଠାରୁ ଅତି ନିକଟବର୍ତ୍ତୀ ହୋଇଥିଲେ ମଧ୍ୟ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି। ଚିରାଚରିତ ପ୍ରଥା ଅନୁସାରେ ଯେଉଁ ଆଜି ଚିଲିକା ବ୍ଲକର ସବୁ ଅଞ୍ଚଳ ଯେଉଁ ଆମର ଅଛି ପେରିଫେରି ଅଞ୍ଚଳଟା, ଲୁଣି ପାଣିର ସମସ୍ୟା ଅଛି। ପାଣି ପିଇବା ପାଣି ଯେଉଁଟା ବିଶୁଦ୍ଧ ପାନୀୟ ଜଳ ସଫିସିଏଣ୍ଟ ହେଉନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଲିକା ବ୍ଲକ ପାଇଁ ଏକ ମେଗା ପ୍ରୋଜେକ୍ଟ ଘୋଷଣା କରିଛନ୍ତି 300 କୋଟି ଟଙ୍କାର, ଯେଉଁଟାକି ଆସନ୍ତା ଖରାଦିନ ବେଳକୁ ଏହି ଅସୁବିଧା ରହିବ ନାହିଁ ବୋଲି ଆମେ ଚେଷ୍ଟା କରୁଛୁ ଏବଂ ସର୍ଭେ କାମ ମଧ୍ୟ ଆରମ୍ଭ ହୋଇଗଲାଣି। ପଞ୍ଚ ଗ୍ରାମମାନଙ୍କରେ ମୌଳିକ ସୁବିଧା କେତେ ପହଞ୍ଚିବ ତାହା ନ କହିବା ଭଲ। ଗ୍ରାମର ଉନ୍ନତିକରଣରେ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାରି ଉପରେ ବାଧା ପହଞ୍ଚାଉଥିବା ବିଭାଗ ହେଉ କିମ୍ବା ରାଜନେତାଙ୍କ ଉପରେ ପ୍ରଶ୍ନବାଚୀ। ଆମର ପାଣିର କୌଣସି ସୁବିଧା ନାହିଁ, ସେଥି ସକାଶୁ ଆମେ ମାନେ ଅବସ୍ଥା ହେଉଛୁ, ହଇରାଣ ହେଉଛୁ। ଆଉ ଯଦି ଆମ କଥା କୌଣସି ଲୋକ ଶୁଣନ୍ତେ କି କ'ଣ, ଆମେ କ'ଣ ଏ ଅବସ୍ଥାରେ ଥାଆନ୍ତୁ କି? କିନ୍ତୁ ପାଣିର କୌଣସି ସୁବିଧା ଆମକୁ ପାଉନି। କେବେ ହଂସରାଡ଼ି ଗାଁ ଲୋକଙ୍କ ମୌଳିକ ସମସ୍ୟା ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।